ଆମର ପ୍ୟାରେଣ୍ଟସ୍ ମାନଙ୍କୁ ଅତି ସମ୍ବର୍ଦ୍ଧନାର ସହିତ ଆମେ ସ୍ୱାଗତ କରୁଛୁ ଗଭର୍ଣ୍ଣମେଣ୍ଟ SSD ହାୟର ସେକେଣ୍ଡାରୀ ସ୍କୁଲ ଗୋବିନ୍ଦପାଲିକୁ ଆମେ ଅତି ସ୍ନେହ ଓ ଶ୍ରଦ୍ଧାପୂର୍ଣ୍ଣ ସ୍ୱାଗତ ଜଣାଉଛୁ କାରଣ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ପ୍ୟାରେଣ୍ଟସ୍ ହିଁ ଆମର ପାର୍ଟନର ହୋଇଛନ୍ତି ଆମର NCCର ଗୁରୁତ୍ୱପୂର୍ଣ୍ଣ କ୍ୟାଡର ମାନେ ସବୁ ଉପସ୍ଥିତ ରହି ଗେଷ୍ଟମାନଙ୍କୁ ସ୍ୱାଗତ କରୁଛନ୍ତି ବର୍ତ୍ତମାନ ଏ ସିନିୟର NCC ବର୍ତ୍ତମାନ ଇଏ ଆସିଲେ ଆମର ସ୍କାଉଟ ସ୍କାଉଟ୍ସ ଆଉ NCC ଦ୍ୱାରା ଜବରଦସ୍ତ ସ୍ୱାଗତ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ ଆଉ ସେମାନଙ୍କର ଭବିଷ୍ୟତ ରହିଛି ଆମମାନଙ୍କ ହାତରେ ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି ଗୋଟେ ପ୍ରୋଗ୍ରାମ ତିଆରି କରିଛି ଆମେ ଜାଣିବା ଆମେ ଜିଣିବା ଏବଂ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ପାର୍ଟନର ହିସାବରେ ଆମେ ଆଜି ଗ୍ରହଣ କରିଛୁ ଆମର ପ୍ରତ୍ୟେକଟି କାର୍ଯ୍ୟରେ ସେମାନଙ୍କର ସହଭାଗିତା ରହିବ ଯାହାଦ୍ୱାରା କି ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ବର୍ତ୍ତମାନ ଆମର ସ୍କୁଲର ତପସ୍ୱିନୀ ମ୍ୟାଡ଼ାମ ହିନ୍ଦୀ ଟିଚର ବହୁତ ସହଯୋଗ ଆମକୁ କରିଛନ୍ତି ତାଙ୍କୁ ଅଶେଷ ଧନ୍ୟବାଦ SSD ହାୟର ସେକେଣ୍ଡାରୀ ସ୍କୁଲର ପାର୍ଟ ମିଟିଂ ଅନ୍ ଗୋଇଂ ପ୍ରସେସ ବର୍ତ୍ତମାନ ଗେଷ୍ଟମାନେ ଆସିନାହାନ୍ତି ଟିକେ ଟାଇମ୍ ଲାଗିବ ବର୍ତ୍ତମାନ ଆମର ଗାର୍ଡ଼ିଆନ୍ସ ମାନେ ଆସିସାରିଛନ୍ତି ଭରପୁର ମାତ୍ରାରେ ଆମର ଗାର୍ଡ଼ିଆନ୍ ମାନେ ଆସି ଉପସ୍ଥିତ ହୋଇ ଯୋଗଦାନ କରିଛନ୍ତି ତାଙ୍କୁ ଅଶେଷ ଅଶେଷ ଆମର ଅତିଥି କକ୍ଷରେ ସମସ୍ତ ଅତିଥି ହାଜର ହୋଇଛନ୍ତି ତାଙ୍କୁ ସମ୍ବର୍ଦ୍ଧନା କରି ଆମେ ଆଣିବୁ ଆମେ ଜାଣିବା ଆମେ ଜିଣିବା ଆଜିର ପ୍ରୋଗ୍ରାମ ହେଉଛି ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର ଆମେ ଜାଣିବା ଆମେ ଜିଣିବା ଆଉ ତାଙ୍କର ପାଠ ପଢିଲା ବେଳେ ଗୋଟେ କଥା ରହିଲେ ଆମେ ଅନେକ ମିଟିଂରେ ପ୍ୟାରେଣ୍ଟସ୍ ଓ ଗାର୍ଡ଼ିଆନ୍ସ ମାନଙ୍କର ସମାଗମ ହୋଇସାରିଛି ଆମର ସମ୍ମାନ ତହସିଲଦାର ମଧ୍ୟ ଆସି ଦେଉଥିଲେ